ହାଇ ସାଙ୍ଗମାନେ, ଗୋଟେ ଝିଅ ଗୋଟେ ପୁଅକୁ ବହୁତ ଭଲ ପାଉଥିଲା। ତା ବାପା ମାଆଙ୍କ ଇଚ୍ଛା ନଥିଲା, ତଥାପି ଇଚ୍ଛା ବିରୁଦ୍ଧରେ ସେ ପୁଅକୁ ବାହା ହେଲା। ତଥାପି ବାପା ମାଆଙ୍କର ଇଚ୍ଛା ନଥାଇକି ବି ଝିଅର ଖୁସି ପାଇଁ ବାପା ମାଆ ରାଜି ହେଲେ। ତାଙ୍କୁ ତାଙ୍କ ବାହାଘରରେ ଆଶୀର୍ବାଦ କଲେ। ସେମାନେ ଭଲରେ ରହୁ ବୋଲି ବାପା ମାଆ ସବୁ କିଛି ଭୁଲିକି ତାଙ୍କୁ କ୍ଷମା କରିଦେଲେ। ଏମିତି କିଛି ଦିନ ଗଲା ପରେ ପୁଅ ଝିଅ 2 ଜଣ ସାରା ସାଙ୍ଗ ହେଇକି ଗୋଟେ ଗାଡ଼ିରେ ଯାଉଥିଲେ ଗୋଟେ ଜାଗାକୁ ବୁଲିବାକୁ। ଯେତେବେଳେ ଯାଉଥିଲେ ତାଙ୍କର ବହୁତ ଜୋର ଗୋଟେ ଆକ୍ସିଡେଣ୍ଟ ହେଲା। ଯେତେବେଳେ ଆକ୍ସିଡେଣ୍ଟ ହେଲା ସେଠୁ ମେଡ଼ିକାଲରେ ଡାକ୍ତର କହିଲେ କି ଝିଅର ଆଖି ଦୁଇଟା ନଷ୍ଟ ହେଇଯାଇଛି, ସେ ଆଉ କେବେ ବି ଦେଖିପାରିବନି। ଡାକ୍ତର ପାଖରୁ ଶୁଣିକି ପୁଅଟି ସାଙ୍ଗେ ସାଙ୍ଗେ କହିଲା, ତମେ ଅନ୍ଧ ହେଇଗଲ, ଗୋଟେ ଅନ୍ଧ ସହିତ କେବେ ବି ଜୀବନ ଗଢ଼ା ଯାଇପାରେନି। ତମେ ଏବେ ଅନ୍ଧ ନୁହଁ, ତୁମେ ଏବେ ମୋ ପାଇଁ ମୂଲ୍ୟହୀନ ହେଇଯାଇଛ। ଯଦି ସେଇ ଆକ୍ସିଡେଣ୍ଟ ପୁଅ ସହିତ ହେଇଥାନ୍ତା, ପୁଅର ଆଖି ନଷ୍ଟ ହେଇଯାଇଥାନ୍ତା, ତାହେଲେ କ'ଣ ଗୋଟେ ସ୍ତ୍ରୀ ତା ସ୍ୱାମୀକି ଏଇଆ କହିଥାନ୍ତା କି ତମେ ମୋ ପାଇଁ ମୂଲ୍ୟହୀନ ହେଇଯାଇଛ ବୋଲି?